ଯେଉଁଠି ଯେଉଁଠି ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ ହେଉଛି ସେ ସବୁ ଜାଗାରେ ଆମେ ଟ୍ରାକ୍ସକୁ ଆମେ ରେଜ୍ କରିବୁ, ଟିକେ ଉଞ୍ଚା ଉଠାଇବୁ, ଉଞ୍ଚା ଉଠାଇକି ତା ତଳୁ ଗୋଟେ ପୋଲ ଭଳିଆ କରିବୁ, ସଫିସିଏଣ୍ଟଲି ବଡ଼ ସାଇଜ୍, ସଫିସିଏଣ୍ଟଲି ଚଉଡ଼ା, ଯେଉଁଥିରେ ଧରନ୍ତୁ ଗୋଟେ ଜାଗାରେ 8ଟି ହାତୀ ଏକା ଥରେ ତା ଭିତରେ ଆରାମସେ ଯାଇକି ଚାଲିକି ପହଞ୍ଚି ପାରିବେ। ସେଇଟା ଗୋଟେ ଡିସିଜନ୍ ହେଇଛି ରେଲୱେରେ, ରେଲୱେ ବୋର୍ଡ଼ ଆଉ ମିନିଷ୍ଟ୍ରି ଅଫ୍ ଏନ୍ଭାୟରମେଣ୍ଟ ଆଣ୍ଡ ଫରେଷ୍ଟ ଦୁଇ ଜଣଙ୍କ ମଝିରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର୍ ହେଇଛି। ବହୁତ ଶୀଘ୍ର ସେଇଟା ଗୋଟେ MOU ଭଳିଆ ସାଇନ୍ ହେବ।